ନାନ ପୁରୀ ଯାଉନି ତ ପୁରୀ କା କହିଲା ଆରେ ଇ ଆସି ନଥିଲା ତୁ ଅଯୋ ଅଯୋଧ୍ୟା ଯାଇଥିଲା କାଲି ଚାଲ ପୁରୀ ଯାଉଛୁ ସାର୍ ସାର୍ ତୁ ପଦଯାତ୍ରୀ ଡାକ ଡାକ ସେ ବାବୁ ଡାକ ତୁ କିଏ ରେ ଆଇ ଟିକେ ତୁ କିଏ ତୁ କିଏ ଏ ସବୁ ଟିକେ ବ୍ୟାକ୍ ହୁଅ ସବୁ ବ୍ୟାକ୍ ଏ ଟିକେ ବ୍ୟାକ୍ ହୁଅ ଟିକେ ବ୍ୟାକ୍ ହୁଅ ତୁମେ ତୋ ଦେହ ପା ଠିକ ଅଛୁ ତ ଫେର ପୁରୀ ବାହାର ଏଇ ହେମଲା ମାଛ ଅଛନ୍ତି ତୁ କୁବେ ଟିକେ ଅନୁଗୁଳ ଜିଲ୍ଲାଟା କୋଡ଼ିନେଟର ଯାଉଛନ୍ତି କାହିଁ ସାଙ୍ଗରେ ବି କିଛି ପିଲା ଯାଆନ୍ତୁ ନା କିଲୋମିଟର ଯାଆନ୍ତୁ ଖୋଳ କୀର୍ତ୍ତନ ହଉ କିଛି ଜିନିଷ ହଉ ଇଏ ଅଯୋଧ୍ୟା ଯାଇକି ଆଇଛି ଇଏ ଆମର ଅଯୋଧ୍ୟା ଯାଇକି ଆଇଛି ଜୟ ଶ୍ରୀରାମ ଜୟ ଶ୍ରୀରାମ ସମସ୍ତଙ୍କୁ ତାଲଚେର ବାସୀଙ୍କୁ ଭଲ ପାଇବା ଆଉ ଏତେ ଭଲ ପାଇବା ଥିବାରୁ ସେଥିପାଇଁ ତ ଦର୍ଶନ କରି ଆସି ପାଇଲି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।